ଧାଡ଼ି କୁ ଧାଡ଼ି ଲାଗିଛି ପୋଟଳ। 80 ডেসিমিল ଜମିରେ କରାଯାଇଛି 2000 ମନ୍ଦା। ଏଠାରୁ ଦୈନିକ 40 ରୁ 50 କେଜି ପରିବା ଅମଳ ହୋଇପାରୁଛି। ପାଖରେ ଶିଳ୍ପାଞ୍ଚଳ ଥିବାରୁ ବିକ୍ରିର କୌଣସି ସମସ୍ୟା ନାହିଁ। ବିଗତ 8 ବର୍ଷ ଧରି ଏଭଳି ପୋଟଳ ଚାଷ ଜରିଆରେ ବର୍ଷକୁ 8 ମାସ ରୋଜଗାର କରିପାରୁଥିବା କୁହନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ବୁଦୁଲା ଗାଁର ବୟସ୍କ ଚାଷୀ ଜଗଦୀଶ ସାହୁ। ଜଗଦୀଶ କୁହନ୍ତି ପୂର୍ବରୁ ଏଠାରେ ପାଣିର ସୁବିଧା ନଥିଲା। 2015ରେ ବୋରିଂ ହୋଇ ଭୂତଳ ଜଳ ସୁବିଧା ମିଳିବା ପରେ ଚାଷ ପାଇଁ ମନ ବଳାଇଥିଲି। ପ୍ରଥମେ ବରଗଡ଼ରୁ ପୋଟଳ ଚାରା ଆଣି 400 ମନ୍ଦାରେ ଆରମ୍ଭ କରିଥିଲି ଚାଷ। ଲାଭ ହେବାରୁ ଏବେ ଏହା 2000 ମନ୍ଦାକୁ ବଢ଼ାଯାଇଛି। ଏଥିରୁ ବାର୍ଷିକ 2 ରୁ 3 ଲକ୍ଷ ଟଙ୍କାର ଆୟ ମିଳିପାରୁଛି। 15 ବର୍ଷ ହେଲା ମୁଁ ଚାଷ କରୁଛି, ମୋତେ ଆଜି 58 ବର୍ଷ ହେବା। ଆଉ ଆଗରୁ ତ ମିଲ୍ ଫ୍ୟାକ୍ଟ୍ରି କିଛି ଦିନ ଆମେ ଚାଷ କରିଛୁଁ, ଚାଷ କରିକରି ଆଇଛୁଁ। ଆଗଲି ଯେତେବେଳେ ସୁବିଧା ନାଇଁ ଥିଲା, ଟିକେ ଭଲ ତାଙ୍କ ଡେଭଲପ୍ କରିକିରି ଚାଷ୍କେ କରି ନି ପାରୁଥିଲୁ, ଚାଷ କରିଛୁଁ। ସରକାର ଯେନ୍ ଦେଲେ ଏଇ ପାତାଲ ବୋରିଂଟା, ବୋରିଂ ହେଲା ପରେ ଆମେ ଟିକେ ଡେଭଲପ୍ କରିକିରି ଚାଷ୍ କଲୁ। ତ ଡେଭଲପ୍ କରିକିରି ଚାଷ୍ କରବାର୍ ଆମେ ଯଦି ଫ୍ୟାକ୍ଟ୍ରିକେ ଗଲେ ଆମେ ଟଙ୍କା 10-12 ହଜାର ନ ରୋଜଗାର କରମୁ କି 15 ହଜାର ପାଇମୁ, ଆମେ ତ କିଛି ଟ୍ରେନିଂ ନି କରି। ତ ଆମେ ନିଜ ଯଦି ସ୍ୱାବଲମ୍ବୀ ଯଦି ହେଇପାରିଲୁ ବୋଲେ ଆମେ ଚଲିକରି ଗୋଟେ ଯୋଡ଼େ ପରିବାର ବି ଆମେ ପରିପୋଷଣ କରିପାରୁଛୁଁ। କିଛି ଦୁଇ ଲୋକ ଫଟେଇକରି ବି ଦୁଇ ଚାଲିଲୁ, ସେଟାକେ ଦେଖିଲେ ତାର ବାହାରେ ଆମର ଛୁଆ ପିଲା ବି ଏଇଠି ଆମେ ଭଲ ପଢ଼େଇ ପାରିଲୁ। 10-12 ହଜାର କି 15 ହଜାର କମେଇକରି ଛୁଆ ପିଲା ବି ପଢ଼େଇ ନିପାରେ। ପୋଟଳ ଚାଷ ଜଗଦୀଶଙ୍କୁ ଦେଇଛି ଜୀବିକା। ଏଥିରୁ ସେ ଖାଦ୍ୟ ଓ ଖର୍ଚ୍ଚ ଯୋଗାଡ଼ କରିପାରୁଥିବା ବେଳେ ଅନ୍ୟ 2-3 ଜଣ କୃଷି ଶ୍ରମିକଙ୍କୁ କରିଛନ୍ତି ନିୟୋଜନ। ପୋଟଳ ଗଛଗୁଡ଼ିକରେ ଔଷଧ ସିଞ୍ଚନ ଠାରୁ ଆରମ୍ଭ କରି ଅମଳ ଯାଏଁ ସବୁଥିରେ ସେମାନେ ସହଯୋଗ କରିଥାନ୍ତି। ଜଗଦୀଶଙ୍କ ପତ୍ନୀ ବାସନ୍ତୀ ମଧ୍ୟ ନିୟମିତ ବ୍ୟବଧାନରେ ବାଡ଼ିକୁ ଆସିଥାନ୍ତି। ଜଗଦୀଶ କୁହନ୍ତି ପୋଟଳ ବିକ୍ରି ଜନିତ ଆୟରୁ 2 ଝିଅ ଓ ପୁଅକୁ ଗ୍ରାଜୁଏଟ୍ କରାଇଛି, ପରିବାର ଏବେ ବେଶ୍ ଖୁସିରେ ଚାଲିଛି। ବାସନ୍ତୀ କୁହନ୍ତି ପୋଟଳ ଚାଷ ହୋଇଥିବା ବାଡ଼ିକୁ ଟିକେ ଦେଖିଦେଲେ ଖୁସି ମିଳେ। କଳକାରଖାନାରେ ଧୂଳି ଓ ଧୂଆଁରେ କାମ କରିବା ଅପେକ୍ଷା ଏଠାରେ ମୋତେ କାମ କଲେ ଭଲ ଲାଗୁଛି ବୋଲି କହିଛନ୍ତି ନିୟୋଜିତ ଜଣେ କୃଷି ଶ୍ରମିକ। ପୋଟଳ ଚାଷ 8-10 ବର୍ଷ ହେଲାନ କରୁଛୁଁ, 4-5 ଜଣ ବର୍ଗିଛୁଁ, ସେମାନେ କୁଡ଼ା କେଞ୍ଚା ଜଗା ପାନ୍ କ୍ୟାସ୍ ମେଡିସିନ୍ ସବୁ ଦେଉଛୁଁ। ପୋଟଳ ବାରି ଡେଲି ସକାଳୁ କାମ କରି ଆସନ୍ 3-4 ଜଣ, ସେ ତାକର୍ ଲାଗି ଖାନା ପିନା ସବୁ ଯୋଗାଡ଼ କରସି। ବାରିକେ ଏନେମି କିଏ ଆଇଲା କିଏ ନେ ଆଇଲା ସବୁ ଦେଖ୍ମି। ମୋର ଏନ୍ତା ଦିନ ଥିଲା ଯେ ଆମର ଛୁଆ ପିଲା ପଢ଼ବେ କିନି ବୋଲି ଆମକୁ ଭଲ ନି ଲାଗୁଥାଇ, ଏଥି ଆମର ଛୁଆ ପିଲା ସବୁ ପଢ଼ିକରି ଆଗ୍କେ ଗଲେ ଆମକୁ ବହୁତ ଖୁସି ଲାଗୁଛେ। ପୋଟଳ ଚାଷ୍ଟା ଏଇଟା ପହେଲା କନା କୁନି ଆନିକରି ତ ଯୋଗାଯୋଗ କରିଥିଲୁ, ବରଷାଟେ ହେଇଗଲାନ ଆଉ ତା ବାଦ ଇ ପୋଟଳ ଏଛେନ ନୁହେଁ ବନ୍ଦ ହେ ଚାଲୁଛେ। ଡେଲି କେତେ କେଜି ତୁଲୁଛ? 40-50 କେଜି ତୁଲୁଛୁଁ। ପଇସା ପତର ଠିକ ଦେଉଛୁଁ? ପଇସା ପତର ଠିକ ଦେଉଛୁଁ, ଭଲସେ ଅଛନ୍? ଭଲସେ ଅଛନ୍। ଶିଳ୍ପାଞ୍ଚଳ ଅଞ୍ଚଳରେ ସଫଳ ପୋଟଳ ଚାଷୀ ନିଜେ ରୋଜଗାର କରିବା ସହିତ ଅନ୍ୟ 2 ରୁ 5 ଜଣଙ୍କୁ ରୋଜଗାରର ବାଟ ଦେଖାଉଛନ୍ତି। ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।